ଗୋଟେ ରାମ ଜନ୍ମ, ଗୋଟେ କୃଷ୍ଣ ଜନ୍ମ, ଭାରତବର୍ଷର 90% ଲୋକ ଆଇଁଷ ଖାଆନ୍ତିନି। ଏଇ ଘୋଡ଼ା ମଦୁଆ ଯେଉଁଗୁଡ଼ାକ ରାକ୍ଷସ ଚରିତ୍ରର ଲୋକ ଆଜି ଭଳିଆ ପବିତ୍ର ଦିନରେ ଆଇଁଷ ଖାଆନ୍ତି, ମୁଁ ତା ଭିତରେ ଗୋଟିଏ ଖାଏ ଆଇଁଷ। ଆଜି ଆମ ପୃଥିବୀର ଗୋଟେ ପବିତ୍ର ଦିନ, ସ୍ୱୟଂ କୃଷ୍ଣ ଅରାଜକତା ଯେତେବେଳେ ହୁଏ ପୃଥିବୀରେ, ଅଶାନ୍ତି ହୁଏ, ନରହତ୍ୟା ହୁଏ, ପାପ ବଢ଼ିଯାଏ, ରେପ ବଢ଼ିଯାଏ, ଚୋରି ବଢ଼ିଯାଏ, ଡକାୟତ ବଢ଼ିଯାଏ, ଭଗବାନ ଗୋଟେ ରୂପ ନେଇକି ଜନ୍ମ ହୁଅନ୍ତି। ରାମ ରୂପରେ ଓହ୍ଲେଇଥିଲେ, ଅଯୋଧ୍ୟାରେ ରାବଣକୁ ହତ୍ୟା କରିଥିଲେ, କଂସକୁ ହତ୍ୟା କରିଥିଲେ କୃଷ୍ଣ, ଦୁର୍ଯ୍ୟୋଧନକୁ ହତ୍ୟା କରିଥିଲେ କୃଷ୍ଣ। ପାପ କାହାକୁ ସହିବନି। ଆଜି ସେଇ ଶାନ୍ତି ଆଣିବା ପାଇଁ ସ୍ୱର୍ଗମର୍ତ୍ତ୍ୟ ପାତାଳରେ କୃଷ୍ଣ ରୂପରେ ଜନ୍ମ ହୋଇଥିଲା ନା ଚାରିଆଡ଼େ। ଏ ପର୍ବଟାକୁ ମୁଁ ମାର୍କ କରିଛି, ଗୋଟେ ରାମ ଜନ୍ମ, ଗୋଟେ କୃଷ୍ଣ ଜନ୍ମ, ଭାରତବର୍ଷର 90% ଲୋକ ଆଇଁଷ ଖାଆନ୍ତିନି। ଏଇ ଘୋଡ଼ା ମଦୁଆ ଯେଉଁଗୁଡ଼ାକ ରାକ୍ଷସ ଚରିତ୍ରର ଲୋକ ଆଜି ଭଳିଆ ପବିତ୍ର ଦିନରେ ଆଇଁଷ ଖାଆନ୍ତି, ମୁଁ ତା ଭିତରେ ଗୋଟିଏ ଖାଏ ଆଇଁଷ। କିନ୍ତୁ ଆଜି ଗୋଟେ କ'ଣ ମୋର ମତ ପରିବର୍ତ୍ତନ ହେଇଛି, ମୁଁ ବୋଲେ ଆଜି ନିରାମିଷ ରହିବା, ଗୋଟେ ସମ୍ମାନ ଦେବା ନାରାୟଣ, ପାପରୁ ମୁକ୍ତି କରିବା ପାଇଁ ଲୋକମାନଙ୍କୁ ଜନ୍ମ ହୋଇଥିଲେ କୃଷ୍ଣ ରୂପରେ। ଏବଂ ମୋ ଏରିଆରେ 42 ଜାଗାରେ ନିମନ୍ତ୍ରଣ ମୁଁ ପାଇଛି, ଏଇନା ଯାଉଛି। ଆଜି ହେଉଛି କୃଷ୍ଣ ଜନ୍ମ, ପ୍ରାୟ 10-12 ଯିବି, ଭଜନ ସହ ନାଚ ଗୀତ ତାଙ୍କର ବେହେରାମାନଙ୍କର। କାଲି ନନ୍ଦ ଉତ୍ସବ, ତାଙ୍କର ଖାଇବା ପିଇବା ନାଚ ଗୀତ, ବେହେରା ଜାତି ଗୋଟେ ଆନନ୍ଦରେ ଏ କୃଷ୍ଣ ପୂଜା କରନ୍ତି। ମୁଁ ସବୁଠିକି ଯାଏ, ଏଇ ଗୋଟେ ପଥର ଗାଡ଼ିଆ ଦେଖିବେ, ଗୋଟେ ନିରଞ୍ଜନପୁର ଦେଖିବେ, ମାନେ ସବୁ ବଢ଼ିଆ ପ୍ରୋଗ୍ରାମ ତାଙ୍କର ସବୁ। ଯେତେ ଆମର ଅଛି ବେହେରା ଭାଇମାନେ ଚନ୍ଦକାରେ, ପୁଜିମହଲରେ, ଦଳୁଆରେ, ଆମର ଛତାବରରେ, ତରାବଇରେ, ଅରୁଗୁଳରେ, ବାଛରାରେ, ରାମଚନ୍ଦ୍ରପୁରରେ, ଜଟଣୀରେ, ଖୋର୍ଦ୍ଧାରେ, ହଳଦିଆରେ, ଚାରିଆଡ଼େ ଆଜି ଆନନ୍ଦ ଉଲ୍ଲାସରେ ପ୍ରଧାନ ସାହି, ଜାମୁକୋଳି, ରଥିପୁର, ତିରିମଲ, ଆଜି ସବୁଠିକି ମୁଁ ଯିବି, ଅଧା କାଲି ଯିବି, ଅଧା ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ। ହେ ନାରାୟଣ, ଆମମାନଙ୍କୁ ଆଶୀର୍ବାଦ ଦିଅ, ଆମ ପିଲାଙ୍କୁ ବୁଦ୍ଧି ଦିଅ, ଆମ ଲୋକଙ୍କୁ ଶାନ୍ତି ଦିଅ, କାମ କରିବାକୁ ଶକ୍ତି ଦିଅ, ରୋଗମୁକ୍ତ କର, ଶାନ୍ତି ପ୍ରତିଷ୍ଠା କର। ମହାନ ଭାରତ ଏ, ମହାନ ଓଡ଼ିଶା ଏ, ଜଗନ୍ନାଥଙ୍କ ମାଟି। ଖୁବ୍ ଭଲ ଦିନ ଆଜି।